ସଇଲା ଇଆଡ଼େ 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 ମାଲ୍ୟ ଦଶ ପଇସା ଲାଭ ଲାଗିଲା ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 10 ଟଙ୍କାରେ ଦୁଇ ଦୁଇଟା ଆଇସ୍କ୍ରିମ୍ 20 ଟଙ୍କାରେ ଦୁଇ ଦୁଇଟା ଆଇସ୍କ୍ରିମ୍ 30 ଟଙ୍କାରେ ଦୁଇ ଦୁଇଟା ଆଇସ୍କ୍ରିମ୍ 40 ଟଙ୍କାରେ ଦୁଇ ଦୁଇଟା ଆଇସ୍କ୍ରିମ୍ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 30 ଟଙ୍କାରେ ଦୁଇ ଦୁଇଟା କ'ଣ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 30 ଟଙ୍କାରେ ଦୁଇ ଦୁଇଟା କ'ଣ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ କ'ଣ କହୁଛ